ଭାଇ ସାଙ୍ଗମାନେ ନମସ୍କାର। ଆଉ ଆଜି ମତଲବ ଆମେ ପଳେଇବୁ ତ ଆଉ ଦୁଇ ଦିନ ଅଛି, ତ ଆଜି ନାଇଟ୍ରେ ଟିକେ ପାଠଫାଟି ଚାଲିଛି, ଟିକେ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ଚାଲନ୍ତୁ ଆପଣଙ୍କ ଭିଡ଼ିଓରେ ବନେଇ ନଥିଲେ ଆପଣଙ୍କୁ ମୁଁ ଦେଖୁଛି। ଭାଇମାନେ ସେଠି ପଛାଡ଼େ କ୍ୟାମେରାକୁ କହିବି, ଭାଇ କ୍ୟାମେରାମ୍ୟାନ୍ ଭାଇ କହିବି, ପଛାଡ଼ି ବୁଲିକି ଦେଖାଯାଏ ସେପଟେ କେମିତି ଚାଲିଛି ଭଜନ କୀର୍ତ୍ତନ। ପଚାରନ୍ତୁ ମୋ ସହିତ, ଦେଖୁଛି ଆପଣଙ୍କୁ। ଚାଲନ୍ତୁ ବିଶେଷ ଆକର୍ଷଣ ସାଙ୍ଗମାନେ ଦେଖୁଛନ୍ତି ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ଚାଲିଛି, ଆଉ ଭିଡ଼ିଓରେ କେମିତି ଲାଗୁଛି ଆପଣମାନେ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦିଲ୍ଲୀ ମହୋତ୍ସବ